ଜଟଣୀ ଅର୍ଗୁଳସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରର 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇଆଇଟି ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କର୍ମଲକର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କ ବକ୍ତବ୍ୟରେ ଆଇଆଇଟି ବିବିଏସ୍ର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜଳବାୟୁ ପରିବର୍ତ୍ତନର ମୁକାବିଲାରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଭୂମିକା ଉପରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରଫେସର କର୍ମଳକର 2007ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଆଇଟି ଭୁବନେଶ୍ୱରର କାଳାନୁକ୍ରମିକ ବିବର୍ତ୍ତନ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକତା କ୍ଷେତ୍ରରେ ଉତ୍କର୍ଷତା ପାଇଁ ସମ୍ମାନିତ ହୋଇଥିବା ଅଧ୍ୟାପକମାନଙ୍କ ମଧ୍ୟରେ ଅଛନ୍ତି ଦେବପ୍ରତିମ ଘୋଷ, ଅଲିଭ୍ ରାୟ, ଶ୍ରୀନିବାସ ପିନିସେଠି, ମିନୁ ରାମଦାସ, ସୌରଭ ସିଲ୍ ପ୍ରମୁଖଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକତା କ୍ଷେତ୍ରରେ ଉତ୍କର୍ଷତା ପାଇଁ ସମ୍ମାନିତ ହୋଇଥିବା ଅଧ୍ୟାପକଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜି ଆଇଆଇଟି ଭୁବନେଶ୍ୱରର 15ତମ ଫାଉଣ୍ଡେସନ ଡେ ଅବସରରେ ଏହି ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନେ ଜାଣି ଖୁସି ହେବେ ଯେ 15 ବର୍ଷର ଗୋଟିଏ ଛୋଟିଆ ଶିଶୁ ଭଳି ଏହି ଅନୁଷ୍ଠାନ ହୋଇଥିଲେ ମଧ୍ୟ ପୁରୁଣା ଆଇଆଇଟି ପରି ଏହି ନୂଆ ଆଇଆଇଟି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଛି। ଏଥିରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ରିସର୍ଚ୍ଚ କୁହନ୍ତୁ, ଟ୍ରେନିଂ କୁହନ୍ତୁ, ସୋସିଆଲ ରେସ୍ପନ୍ସିବିଲିଟି କୁହନ୍ତୁ, ଏଣ୍ଟରପ୍ରିନରସିପ୍ କୁହନ୍ତୁ, ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଆଇଆଇଟି ଭୁବନେଶ୍ୱର। ମୁଁ ଏଥିପାଇଁ ଆଇଆଇଟି ଭୁବନେଶ୍ୱରର ଡାଇରେକ୍ଟର, ଫାକଲ୍ଟି ମେମ୍ବର୍ସ, ଡିନ୍ସ, ଷ୍ଟୁଡେଣ୍ଟସ୍, ପ୍ରଫେସର୍ସ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଦେଉଛି। ଆଜି ଆଇଆଇଟି ଭୁବନେଶ୍ୱରର 15ତମ ଫାଉଣ୍ଡେସନ ଡେ ଅବସରରେ ଏହି ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନେ ଜାଣି ଖୁସି ହେବେ ଯେ 15 ବର୍ଷର ଗୋଟିଏ ଛୋଟିଆ ଶିଶୁ ଭଳି ଏହି ଅନୁଷ୍ଠାନ ହୋଇଥିଲେ ମଧ୍ୟ ପୁରୁଣା ଆଇଆଇଟି ପରି ଏହି ନୂଆ ଆଇଆଇଟି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଛି। ଏଥିରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ରିସର୍ଚ୍ଚ କୁହନ୍ତୁ, ଟ୍ରେନିଂ କୁହନ୍ତୁ, ସୋସିଆଲ ରେସ୍ପନ୍ସିବିଲିଟି କୁହନ୍ତୁ, ଏଣ୍ଟରପ୍ରିନରସିପ୍ କୁହନ୍ତୁ, ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଆଇଆଇଟି ଭୁବନେଶ୍ୱର। ମୁଁ ଏଥିପାଇଁ ଆଇଆଇଟି ଭୁବନେଶ୍ୱରର ଡାଇରେକ୍ଟର, ଫାକଲ୍ଟି ମେମ୍ବର୍ସ, ଡିନ୍ସ, ଷ୍ଟୁଡେଣ୍ଟସ୍, ପ୍ରଫେସର୍ସ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଦେଉଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।